ଆମର ଚିକେନ ବନେଇ ବନେଇକା ନାହିଁ ଝାଳର ପୁରା ନାହିଁ ଗାଧେଇ ଗଲାଣି। ସକାଳୁ ସକାଳୁ ଫାଇନାଲି ପୁଣି ଗୁନୁଆ ଆସିଗଲେ ପାଣି ବୋଟଲ ସବୁ ଧରିକି। ଆଜି ମୋ ଛୁଟିରେ ଅଛି ମାନେ ସେ ତାର ଦିନ ଯାକ ଏଇଠି ଆଉ। କୁଆଡ଼େ ମାମୁଁ ଘର? କ'ଣ କରିବି ମାମୁଁ ଘର? କ'ଣ କରିବୁ ମାମୁଁ ଘର? ସେ ଘର ଅଳିଆ ହେଇ ପଡ଼ିଛି। କ'ଣ କରିବୁ ମାମୁଁ ଘର? କ'ଣ ସେଟା? ସେଟା କ'ଣ କୁଲର? ସେଟା ପଡ଼ିଛି ସାର୍ଟ ପିନ୍ଧିକି ଯିବା ବା ଚିକେନ ନେଇକି ଆଇବା। ହଁ ସେଟା ମାମୁଁର ଆଉ କାହାର? ସେଟା ମାର। ମା ସେମିତି ପିନ୍ଧେ ସେଟା। ଚପ୍। ମାମୁଁର ନୁହଁ। ଥାଉ ଲାଗନି। ପଇସା ନାହିଁ ସେନ। ନାହିଁ ସେନ ପଇସା। ଦେଖିଲୁ କୋଉଠି ପଇସା ଅଛି ଦେଖିଲୁ। ଗୋଟେ ଟଙ୍କାଟେ ବି ନାହିଁ ସେନ। ଅଛି ପଇସା ନାହିଁ ବା ସେଇନ। ସେଟା କାର୍ଡଟା। ଆଙ୍କଲ ଦବ। ହଁ ହଁ କୋଉ ଆଙ୍କଲ ବା? ବଡ଼ ଆଙ୍କଲ ନବ। ହଁ ବୁଝିପାରିବ ସିଏ। ତୁ ବୁଝିପାରୁଛୁ ନା ନିଜେ? ତୁ ବୁଝିପାରୁଛୁ? ଆଉ ଜାଣିଛି ସିଏ ବୁଝିପାରିବ ନ ବୁଝିପାରିବ ତୁ ପଚାରୁଛୁ କାହିଁକି? କ'ଣ କରୁଛୁ କ'ଣ? ସେଟା କ'ଣ ତୁ କାଢୁଛୁ ପେପର ଦୁନିଆ। ମାମା ଲଗେଇ ଦେଇଛି। ଫୋନ ଧରି କୁଆଡ଼େ ଚାଲିଲୁ ଭାଇ? ଚିକେନ ଆଣିବା ପାଇଁ ଫୋନ ଧରି ତୁ ଯାଇକି ନେଇ ଆଣିବୁ ଏକଲା। ଆଉ ଯା ଯା ସେ ଲୋକ ସେ ରାସ୍ତାରେ ଫୋନ ସହ ତତେ ବି ଟେକିନି ଧରି ପଳେଇବେ। ଯା ସେ ଲୋକ ଫୋନ ଧରିକି ତତେ ସହ ନେଇକି ପଳେଇବେ। ଯା ଜାନି ଆଏ ମୁଁ ଡ୍ରେସ୍ ପିନ୍ଧିକି ଯିବା। ଚିକେନ ଆଣିବା ପାଇଁ ବାହାରି ଗଲୁ ଗୁନୁଆର ମୋର। ଚପଲ ପିନ୍ଧିବା ପାଇଁ କହୁଛି ଗୁନୁ ଭାଇ। ଆମେ ଚିକେନ ଆଣିବା ପାଇଁ ବାହାରିଲୁ। ଚିକେନ ଭଲ ଲାଗୁଛି ନା ବା? ଚାଲ ଯିବା। ଫୋନ ଧରିକି ବସିଗଲା। ଫୋନ ହେଲେ ହେଲା ଆଉ କିଛି ଦରକାର ନାହିଁ ନା। କ'ଣ କରୁଛୁ? ଏବେ ଫ୍ରେଶ ହେଇଗଲୁ। ଚିକେନ ଏବେ ରେଡି ହଉଛି। ସିଏ ପୁଣି କ'ଣ କହୁଛି? କ'ଣ କହୁଛୁ? ହଁ ଚିକେନ ରେଡି ହେଇଛି। ଆମେ ବର୍ତ୍ତମାନ ଚିକେନ କଷାରୁ ଟିକେ ଚାଖିବୁ, ଟେଷ୍ଟ କରିବୁ। ଗୁନୁଆ ବି ଖାଇବ। ତ ଦେଖିବା ଚାଲନ୍ତୁ ମା କ'ଣ ବନଉଛି ଦେଖିବା। ଚିକେନ ହେଲା କି ନାହିଁ ଦେଖିବା। କାହିଁକି ନିଜେ ନିଜେ ତାର ବିସ୍କୁଟ ପାଣି କ'ଣ ମିଶେଇକି ନିଜେ ଖାଇତେ ବସିଗଲାଣି। ନାହିଁ କ'ଣ ଖାଉଛୁ? ବିସ୍କୁଟ? ହଁ ବିସ୍କୁଟ ଖାଉଛୁ? ଆଉ ଖାଇଦେ। ହଁ ଖାଇଦେ। ଆଉ ଭଲ ଛୁଆ ସିଏ। ତୁ ଭଲ ଛୁଆ ନା? ହଁ ନା? ବଦମାସି ହଉନି ଜମା ନା? ଆଉ ହଉ ଖାଇଦେ। ଦେଖିବା ଚିକେନ ହେଲା କି ନାହିଁ। ଓହୋ ଆଉ କେତେ ଟାଇମ୍ ଲାଗିବ? କଷାରୁ ଟିକେ ବାହାର କରିଦେବୁ ଖାଇବା ଆଉ। ବୋଉ ଆମର ଚିକେନ ବନେଇ ବନେଇକା ନାହିଁ ଝାଳର ପୁରା ନାହିଁ ଗାଧେଇ ଗଲାଣି। ତ ଦେଖା ହଉଛି ନା ତ ହାଇଟ୍ କି ସେ ଇଏ ପିଢ଼ା ପକେଇକି ଛିଡ଼ା ହବ ନହେଲେ। ଆଉ ଅଳ୍ପ ସମୟ ଦେଲେ ହେଲେ କଷା ଟିକେ ଟେଷ୍ଟ କରିବା ଆଉ କେମିତି ହେଇଛି ଆଉ। ତାର ଇଏ ହେଲା ସବୁଠୁ ଭଲ ଛୁଆ। ତାର ଏକଲା ଚୁପଚାପ ବସିକି ଟିଭି ଦେଖୁଛି। ଟିଭିରେ ଗୀତ ବାଜୁଛି ତାର ଧୀରେକି ବସିକି ଶାନ୍ତିରେ ଖାଉଛି ନା। ଡାକିଲେ ଆଉ ଅନେଇବାର ନାହିଁ, ତା ଖାଇବାର ବ୍ୟସ୍ତ ପୁରା। ତୁ ସବୁଠୁ ଭଲ ଛୁଆ ନା? ହଁ ଆଉ କ'ଣ ଆଉ ଟେନସନ୍ କିଛି ନାହିଁ। ଭୋକ ଲାଗିଲା ବାସ୍ ଖାଇଲା। ଚିକେନ କିଏ ଖାଇବ? ଖାଇବୁ? ହଉ
ଚିକେନ ଲେଗ ପିସ୍ ମସ୍ତ ହେଇଛି ଚିକେନ ଲେଗ ପିସ୍ ଖାଇ ଚିକେନ ଲେଗ ପିସ୍ ଖାଇ ଖାଇ ଆଉ ଖାଇ ମସଲା ଖାଇବେ ରାଗ ଚିଡ଼ା तो लग पिसो ताले पिस नहीं गया तो आगे आगे ला भात भात ना धर दे भात तर खाइबो सेटा खाउ तने जान परिबो दे हां धरे दे तापर देखा जाउ राग होइबा राग रे बाबा की राग क्या छोड़िए क्यों